ସେମିତି ତ କିଛି ନା ବି ଉଠୁନି ଚାକିରି ପାଇବାରେ, କି ବହୁତ ଲୋକ ଏମିତି ଅଛନ୍ତି ଆମ ଗାଁରେ ଏଜୁକେଟେଡ଼୍ ପିଲାମାନେ ବି ଅଛନ୍ତି, ବାକି କିଛି ପାଇ ନାହାନ୍ତି। ମାନେ ପ୍ରତିବର୍ଷ ଯାଉଛନ୍ତି କି ବାହାରେ ଯାଇ କାମ କରୁଛନ୍ତି, ବାକି ଗାଁରେ ବି ଚାଷବାସ କରୁଛନ୍ତି, କଲା ପରେ ବି ବାକି ସମୟରେ ଯାଇକି ଆନ୍ଧ୍ର ଯାଇ ଚାଷ ମାନେ କାମ କରୁଛନ୍ତି କି ଦାଦନ ଖଟିବା ପାଇଁ ଯାଉଛନ୍ତି, ଯେଉଁ ଆଶା କରି ଯାଉଛନ୍ତି ସେ ପଇସା ମିଳୁନାହିଁ ସେଇଠି। କଥା ଦେଇ ଭୁଲିଗଲେ ରାଜ୍ୟ ସରକାର, କୁଆଡ଼େ ଗଲା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍କିଲ୍ ମ୍ୟାପିଂ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାନ୍ଥଲୁଙ୍ଗ ଗାଁରୁ ସାମ୍ନାକୁ ଆସିଛି ଦାଦନ ଦୁର୍ଦ୍ଦଶାର ବିକଳ ଚିତ୍ର। ଦଶନ୍ଧି ଦଶନ୍ଧି ଧରି ନିଯୁକ୍ତି ଆଶାରେ ଆନ୍ଧ୍ର ମୁହାଁ ହେଉଛନ୍ତି ଗାଁର ଶତାଧିକ ଯୁବକ, ହେଲେ ସେଠାରେ ପରିଶ୍ରମ ପରେ ବି ମିଳୁନି ପାରିଶ୍ରମିକ। ମାସିକ 8000 ଟଙ୍କା ଦରମା ମିଳିବାର ପ୍ରତିଶ୍ରୁତି ଦେଇ ଯୁବକମାନଙ୍କୁ ବିଭିନ୍ନ କମ୍ପାନୀରେ ଭର୍ତ୍ତି କରୁଛନ୍ତି ଆନ୍ଧ୍ରର ଦାଦନ ଦଲାଲ, କିନ୍ତୁ କଥା ମୁତାବକ 8000 ଟଙ୍କା ନ ଦେଇ 12 ଘଣ୍ଟାରୁ ଅଧିକ ସମୟ କାମ କରାଇବା ସହ ମାତ୍ର 4000 ଟଙ୍କା ମିଳୁଛି। ତଥାପି ଜିଲ୍ଲାରେ କିମ୍ବା ରାଜ୍ୟରେ ରୋଜଗାର ସମ୍ଭାବନା ନଥିବାରୁ ଆନ୍ଧ୍ର ଯିବାକୁ ବାଧ୍ୟ ହେଉଥିବା କହିଛନ୍ତି ପାନ୍ଥଲୁଙ୍ଗ ଗାଁର ଯୁବକ। କି ଅନ୍ୟ ରାଜ୍ୟରେ ଆନ୍ଧ୍ରପ୍ରଦେଶ ଯାଇ କାମ କରୁଛନ୍ତି, ସେଠି କଲା ପରେ ବି ଆମେ ଯେତିକି ଆଶା କରି ଯାଉଛୁ ପଇସା, କି ସେମାନେ ଯେତିକି ଦେବୁ ମାନେ ପଇସା ଦେବୁ ବୋଲି କହିକି ନେଉଛନ୍ତି, ତ ସେ ପଇସା ଦେଉନାହାନ୍ତି, ତ ବାକି ବହୁତ ଅସୁବିଧାରେ ବି ସେଇଠି କାମ କରିକି ଆସୁଛନ୍ତି, ଆଉ ପଇସା ସେଠି ପାଉନାହାନ୍ତି, ଖାଇବା ରହିବା ବି ବହୁତ ଅସୁବିଧା ହେଉଛି ସେ ଜାଗାରେ, ସେମିତି ହେଇକି ଆସୁଛନ୍ତି। ସାର୍ ଆମକୁ ତ ଏଠି କାମ କିଛି ମିଳୁନାହିଁ ସାର୍, ସେଟା ପାଇଁ ଚାଷ କପାସ ଏମିତି କାମ କରେ, ପଇସା କ'ଣ କମିକି ଆଣିବା ବୋଲି ଆନ୍ଧ୍ର ଯାଉଛୁ ସାର୍। ହଁ, ସେଠି ଗଲା ବି ସେଠି ମିଶା ଅଧା ପଇସା ମିଳୁଛି ଅଧା ନାହିଁ ସାର୍, ସେମିତି କଷ୍ଟରେ କାମ କରି ଆସୁଛୁ ଆଉ। ପଇସା ବୋଲେ ଏମିତି ମାସକୁ 8000 ଦେବି ବୋଲି କହିବ ଯେ ଆଇଲା ବେଲେ ଦେବ ନାହିଁ, 8000 ଯାକ 4000 5000 ଏମିତି ଦେବ ଆଉ, ହଁ ଅଧିକା ଦେବ ନାହିଁ। ସେପଟେ ଗାଁରେ ମନରେଗା ଯୋଜନା ମଧ୍ୟ ପ୍ରହସନ ପାଲଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ତଙ୍କ ହାତରେ ଅଛି ଜବ୍ କାର୍ଡ, ହେଲେ ପାଖରେ ନାହିଁ କାମ। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ କାମ ମିଳିବ ବୋଲି ଗ୍ରାମବାସୀଙ୍କୁ ଜବ୍ କାର୍ଡ ଦେଇଥିଲେ ରାଜ୍ୟ ସରକାର। ସମସ୍ତଙ୍କୁ ଜବ୍ କାର୍ଡ ମିଳିବା ପରେ କିଛି ଦିନର ମଧ୍ୟ କାମ ମିଳିଛି, କିନ୍ତୁ ସେମାନଙ୍କୁ ପାରିଶ୍ରମିକ ମିଳିନି। ଆଉ ପୁଣି ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଗତ 16 ବର୍ଷ ଭିତରେ ଗୋଟିଏ ଦିନ ବି କାମ ମିଳିନି ବୋଲି ଅଭିଯୋଗ କରିଛନ୍ତି ପାନ୍ଥଲୁଙ୍ଗ ଗ୍ରାମବାସୀ। ବାକି ଦେଖନ୍ତୁ, ଆମେ ଏଇଠି ରୋଜଗାର କରିବା ପାଇଁ ଚାହୁଁଛୁ ଓଡ଼ିଶା ଭିତରେ, ବାକି MG NRG କାମ କିଛି ମିଳୁନାହିଁ ଆମକୁ, ତ ବାକି ବହୁତ ଆମ ଭାଇମାନେ ବି ଅଛନ୍ତି କି ଆନ୍ଧ୍ର ଆମ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି କାମ କରୁଛନ୍ତି, ଅସୁବିଧା ତ ବାକି ଏମିତି ସବୁ ପଢ଼ୁଛନ୍ତି, ବାକି ପାଠ ବି ପଢ଼ୁଛନ୍ତି, ଆଉ କିଏ ଏମିତି କିଛି ପକାଉଛନ୍ତି ବି ସେ ଜାଗାରେ ମିଳୁନି ଏମିତି। ବର୍ଷକୁ ତରେ ମିଶା ଏନର୍ଜି କ'ଣ ଏଇଟା ଅଛି ବୋଲି ଏଇଟା ମିଶା ନାହିଁ ସାର୍, କିଛି ମିଳୁନି। ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା ଭାବେ ପରିଚିତ କୋରାପୁଟ ଜିଲ୍ଲା, ଆଉ ଜିଲ୍ଲାକୁ ସମୃଦ୍ଧି ଦିଗରେ ଆଗକୁ ନେବା ସହ ଆଦିବାସୀଙ୍କୁ ରୋଜଗାରର ପନ୍ଥା ଯୋଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଅନେକ ଯୋଜନା, କିନ୍ତୁ ଅଞ୍ଚଳର ବାସ୍ତବ ସ୍ଥିତି ଖୋଲି ଦେଇଛି ସରକାରଙ୍କ ପୋଲ। କୋରାପୁଟର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ହରିଶ କିଲ, ଗୋପାଳ ପାଢ଼ୀ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।